ଶୁଣିଲେ ତ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ କଣ କହୁଛନ୍ତି ଆଉ ଥରେ ଭଲ କି ଶୁଣି ନିଅନ୍ତୁ ଯେଉଁ ମିଲର୍ସ କଚକଚ କରିବ ତାଙ୍କୁ ଜେଲ ନିଆଯିବ ତହସିଲଦାରଙ୍କୁ କଣ କହୁଛନ୍ତି ଆସନ୍ତୁ ଶୁଣିବା ହ୍ୟାଲୋ ନମସ୍କାର ଆପଣ ବୁଲନ୍ତୁ 15 ଦିନ ନାଇଁ ନାଇଁ ବିଲକୁଲ ନାହିଁ ଧାନ ଖଟିବ ନାହିଁ ଧାନ ଯୋଉଠି ନାଇଁ ନାଇଁ ଯାଉ ବୋଲେ ମୋତେ ଫୋନ୍ କରନ୍ତୁ ଆମେ ପହଞ୍ଚୁଛୁ 15 ମିନିଟ୍ରେ ସବୁକୁ ଅଟକେଇ ଥାଉ ନାଇଁ ଆପଣ ବୁଲିଲେ ସିନା କହିବେ ଆପଣଙ୍କ ପାଖକୁ କାଇଁ ଯିବେ ୟୁ ଆର୍ ଦି ନୋଡାଲ ଅଫିସର ୟୁ ସୁଡ୍ ରୋମ୍ ଇନ୍ ଦି ଏରିଆ ନାଇଁ ନାଇଁ ମରାଡ଼ ଗୁଚ୍ଛାରେ କମ୍ପ୍ଲେନ୍ ଅଛି ମୁଁ ଅଛି ଠିଆ ହେଇକି ଗୁରୁବାର ତରଭା ବ୍ଲକ ଅନ୍ତର୍ଗତ ମରାଡ଼ଗୁଛା ଠାରେ ଥିବା ଧାନମଣ୍ଡି ଅଚାନକ ପରିଦର୍ଶନ କରିଥିଲେ ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସେଠାରେ ତାଙ୍କୁ ଉପସ୍ଥିତ ଥିବା ଚାଷୀମାନେ ମିଲର୍ସ ଓ ପ୍ରଶାସନିକ ଅଧିକାରୀ ମିଶି ଜୋର ଜବରଦସ୍ତି 3 କେଜିରୁ 4 କେଜି କଟଣୀ ଛଟଣୀ କରି ଧାନ କିଣୁଥିବା ଅଭିଯୋଗ କରିଥିଲେ ମନ୍ତ୍ରୀ ଶ୍ରୀ ପୂଜାରୀ ଯେଉଁ ମିଲର୍ସ କଟଣୀ ଛଟଣୀ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ ପୂର୍ବରୁ ମଧ୍ୟ ତରଭା ଆଞ୍ଚଳିକ କୃଷକ ସଂଗଠନ କଟଣୀ ଛଟଣୀକୁ ବିରୋଧ କରିଆସୁଛି ଚାଷୀଙ୍କୁ ମିଲର୍ସ ଓ ପ୍ରଶାସନିକ ଅଧିକାରୀ ମିଶି ଶୋଷଣ କରୁଛନ୍ତି ଗତ କିଛି ଦିନ ପୂର୍ବରୁ ମରାଡ଼ଗୁଛା ଧାନମଣ୍ଡିରେ କୃଷକ ସଂଗଠନ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ମିଲର୍ସ ଚିରାକଣା ପୁରୁଣା ଅଖାବସ୍ତା ପଠାଉଥିବା ଜୋର ଜବରଦସ୍ତି କଟଣୀ ଛଟଣୀ କରୁଥିବା ବେଳେ ଅଧିକାରୀମାନେ ଏହିଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ମଧ୍ୟ ଆଣିଥିଲେ ଚାଷୀମାନେ ତେବେ ମନ୍ତ୍ରୀଙ୍କ ତାଗିଦ ପରେ ମିଲର୍ସ ଏବଂ ପ୍ରଶାସନିକ ଅଧିକାରୀ କେତେ ଦୂର ସୁଧୁରୁଛନ୍ତି ଆଗକୁ ଦେଖିବାକୁ ବାକି ରହିଲା नमस्कार मनीष तुम्हारा नाम में क्यों कंप्लेन आ रहा है तुम मराड़ गुच्छा में धान काट रहे हो 4 केजी 3 केजी 2 केजी उठा नहीं रहे हो क्यों अभी तो मैं खड़ा हूँ मराड़ गुच्छा में खड़ा हूँ पब्लिक का सामने में तुम धान इमीडिएटली उठाओ मत काटो यहाँ देखो नहीं तो फिर मेरे को मत बोलना वेरी वेरी सीरियस थिंग वीडियो साहब भी हैं तहसीलदार साहब हैं सब है और नहीं सुनोगे तो एक्शन होगा ଯେତେ କମିଟି କର ଯେତେ ମିଲ୍କେ ନେବ ମୋତେ ଡାଟା ଦିଅ ମୁଁ ସେନ କାଟିଦେବି ତାର ଗନି ଆଉ ଭଡ଼ା ସବୁ 3 କେଜି ସାର୍ କାଟିକିରି ଏକ୍ସଟ୍ରା ଫେନ୍ 24 କେଜି କାଟିଛି 3 କେଜି କାଟିକିରି ମୁଇଁ ଯେନ୍ ଟୁକନ୍ ଯେତେ ପାଇଥିଲି ଫେନ୍ ଏକ୍ସଟ୍ରା ଫେନ୍ 36 କେଜି ତୁମାରା ନାମ ସିରିୟସ୍ ଏଲିଗେସନ୍ ଆ ରହା ହେ ମିଲ୍ ଡେଲିଭରି ଧାନ ଲେ ରେ ହୋ ଓ ଭଡ଼ା ବି ଗୟା ମାର ଦିଓ ଉସମେ 3 କେଜି କାଟ ଦିଓ ଇ କ୍ୟା ହୋ ରହା ହେ ମେରା ଏରିଆ ମେ ତୁମ ମିଲ୍ ଡେଲିଭରି ଏକ ଆଦମି ବୋଲତା ହେ ମେ ଦିଆ ହୁଁ ଉସମେ 3.5 କେଜି ମେରା କାଟ ଦିଆ ତୋ ଭଡ଼ା ବି ଆପକୋ ମିଲ୍ ଗୟା ଉସକା ହେଣ୍ଡିଂ ଚାର୍ଜେସ୍ ବି ମିଲ୍ ଗୟା ଓର ଗନି ଡେପ୍ରିସିଏସନ୍ ବି ମିଲ୍ ଗୟା ଉସକା ବାଦ 3.5 କେଜି ବି କାଟ ରହେ ହୋ क्या हो रहा है देखो ये इलेक्शन ईयर है नहीं तो अंदर जाना है तो ये सब करो हम तो फोन करो भी मिल गए।